ଆସନ୍ତୁ ଆଜ୍ଞା ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ଥିଲି ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା ଆଜ୍ଞା ଆସନ୍ତୁ, ନମସ୍କାର, ଚାଲନ୍ତୁ ଆଜ୍ଞା ଭିତରକୁ ଚାଲନ୍ତୁ, ରୋ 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 ପଛରେ ଭିତରକୁ ଯିବା, ଆଗ ରିକ୍ସା ପଇସାଟା ଛିଣ୍ଡାନ୍ତୁ। ଆଚ୍ଛା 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 ବାବା ତୋର କେତେ ଟଙ୍କା ହେଲା? ସିଏ କ'ଣ କହିବ, ମୁଁ ଛିଣ୍ଡିଛି ଜନଙ୍କ 50 ଟଙ୍କା ଲେଖାଏଁ, ପୁରାଟା ଦେଇଦିଅନ୍ତୁ ଗଲାବେଳକୁ କାମରେ ଆସିବ। ଆଚ୍ଛା ଆପଣ ଯାଆନ୍ତୁ, ସମସ୍ତଙ୍କୁ ନେଇ ଭିତରକୁ ଯାଆନ୍ତୁ, ଆପଣ ଶୀଘ୍ର ଆସିବେ, ଚାଲ ବାବା ଭିତରକୁ ଚାଲ। ଓମ୍ ନମଃ ଶିବାୟ, ହାତୁଆ ତ 100 ଟଙ୍କା ଝଡ଼େଇଦେଲ। ଆରେ ନିଜ କଥା ଦେଖ, ତମେ ଏଠି ଲଗ୍ନ ଠିକ କରିବାକୁ ଆସିଛ ନା ମୋ ହିସାବ ଦେଖିବାକୁ ଆସିଛ? ଆସ ବସନ୍ତୁ। ଆରେ କୁଆଡେ ଗଲ? ଆରେ ଶୁଭୁଛି ନା ନାଇଁ ମ, ଆରେ ଟିକେ ଶୀଘ୍ର ଝିଅକୁ ନେଇକି ଆସ। ଓହୋ ଆସିବ ଆସିବ, ଏତେ ବ୍ୟସ୍ତ କାହିଁକି? କି କଥା କହୁଛନ୍ତି ଆଜ୍ଞା, ମୁଁ ପୁଣି ବ୍ୟସ୍ତ ହେବି ନାହିଁ, ଆପଣ ମାନେ ମୋ ଝିଅକୁ ଦେଖିବାକୁ ଆସିଛନ୍ତି ଟି? ହଇ ଆଚାର୍ଯ୍ୟ ଆଜ୍ଞା, ବର୍ତ୍ତମାନ କୋଉ ସମୟ? ଓମ୍ ନମଃ ଶିବାୟ, ବର୍ତ୍ତମାନ ଖାଇବା ସମୟ। ତାହେଲେ ଆଗ ଖାଇବାଟା ହେଇଯାଉ, ତାପରେ କନ୍ୟା ଦେଖାଯିବ। ଠିକ ଅଛି, ତାହେଲେ ଚାଲନ୍ତୁ ଆସନ୍ତୁ ଆଜ୍ଞା। ସେଟା କାହିଁକି ଧରିକି ଛିଡ଼ା ହେଲା? ଏଇଠି ଦିଅ। ତମେ ଏମିତି ଅନିବର୍ଷ କାହିଁକି ଖାଇଯା? କେମିତି କଥା କହୁଛ ମ, ଏଠି ସମ୍ବନ୍ଧ ଠିକ ହେଇନି, ଝିଅ ଦେଖା ହେଇନି, କନ୍ୟା ଖାଅ। କେତେ ସବୁ ବାଜେ ଢଙ୍ଗ ତମର କହୁଛି ବୁଝିଲ, ଖାଅ ରାତି ରୋଷେଇ ବନ୍ଦ। ଆଚ୍ଛା ସମୁଦି, ଆଉ କଣ ଲାଗିବ ଆଜ୍ଞା? ପାଣି? ନା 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 ନା, ଖାଇବା ସରିନି, ଏଇନା ପାଣି ଦେଲେ ହବ। ଆଚ୍ଛା ଆଉ ମିଠା ପିଠା କଣ ଅଛି ନାଗି ଦେଖ, ପଣ୍ଡିତଙ୍କ ପାଇଁ ଦରକାର, ଆଣ ଆଣୁଛି ଆଜ୍ଞା। ଓମ୍ ନମଃ ଶିବାୟ, ମୋ ମୁହଁରୁ କଥାଟା ଛଡେଇକିରି ଆପଣଙ୍କ ମୁହଁରେ କହିଦେଲେ ଆଜ୍ଞା, ନିଅନ୍ତୁ। ସେଇଟା କଣ ମୁଁ ତାଙ୍କ ପାଇଁ ପକେଇଛି? ମୋ ପାଇଁ ପରା ପକେଇଛି? ଆଚ୍ଛା କଥା ଆଜ୍ଞା, ପଣସ ଖାଇ ଅଠା ମୋ ମୁଣ୍ଡରେ ବୋଳୁଛନ୍ତି, ଖାଆନ୍ତୁ ଖାଆନ୍ତୁ ଖାଇଯାଆନ୍ତୁ। ସବୁ ପାଣି? ଓହୋ ଭାତ ଦିଅ ହେ, ପାଣି ପରେ ଦେବ, ଭୁଲ ହେଇଗଲା, ଦଉଛି ନିଅନ୍ତୁ ଖାଆନ୍ତୁ। ପାଣି? ଭାତ ଖାଇସାରେ ତମେ ଜାଜୁଙ୍କ କଥା ବୁଝ। ଆଚ୍ଛା ଆଚ୍ଛା ବାବା, କିଛି ଦରକାର? ନା ଦରକାର ନାହିଁ। ହାତ ଧୋଇବ ଟିକେ ପରେ, ସେଇଠି ମେସିନ୍ଟା ଅଛି। ହଉ ସମୁଦେ ଯାଉଛି ଆଜ୍ଞା ଯାଉଛି। ପାଣି? ନାଇଁ ନାଇଁ ନାଇଁ, ପାଣି ଦରକାର ନାହିଁ। ଆଉ କିଛି ଗରମା ଗରମ? ଗରମ? କେତେ ଗରମ? ମାନେ ଏଇ ନରମ ନରମ ଗରମ? ଓ ନରମ ନରମ ଗରମ, ଆଚ୍ଛା ଠିକ ଅଛି, ନରମ ଜିନିଷଟା ଗରମ ଭିତରେ ରଖିଦିଅ, ପଛରେ ଖାଇବା। ଦାସବୁ ପାଣି? ପାଣି ଭାତ ଧରୁ ସେତେବେଳେ ବସିଛି, ଡାଲି ତରକାରୀ କିଛି ଦେବୁ ନାହିଁ, ମୁଁ ଆକୁ ଦେଖୁଥିବି ନା ଖାଇବି, ମତେ କହୁଛ ପାଣି ଦବ, ପାଣି ତ ଦିଅ, ଢାଳ ଖାଇ ଯା, ଢାଳି ଯା ପାଣି ଢାଳି ଯା, ଏମିତି ହବ ବୋଲି ମୁଁ ଆଗରୁ ଜାଣିନଥିଲି, ଢାଳି ଯା। ଖାଇବା ଭଲ ହେଲା ଆଜ୍ଞା, ଖାଲି ସିନା ତରତର କଲ, ହଉ ଝିଅକୁ ଡାକ। ଡାକୁଛି ଡାକୁଛି, ହାଲୋ ମା କୁଆଡେ ଗଲୁ? ହାଲୋ ତତେ ପରା ଦେଖିବାକୁ ଡାକୁଛନ୍ତି, ଆ ମୋ ଝିଅ। ଭଲ ମା, ତୋ ନା କଣ? ବା ଠିକ ଲତା ଟିପରି ଦେଖାଯାଉଛୁ, କି ନକା ଦ ପବନ ଦେଲେ ଭାଙ୍ଗି ପଡିବ। ଆଚ୍ଛା ମା କଣ ପଢିଛୁ? କୋଉ ଉପନ୍ୟାସ ପଢିଛି ପଚାରୁଛନ୍ତି ତ? ତୋ ମୁଣ୍ଡ ସେଇଟା ଉପନ୍ୟାସ କିଏ ଲେଖିଛନ୍ତି ଆଜ୍ଞା? କାନୁଚରଣ ବୁଝିଲେ ଆଜ୍ଞା, ମୋ ଝିଅ ଉପନ୍ୟାସ ପଢିବାରେ ଏକଦମ ପାଗଳ, ସେଇଟା ଜଳ ଜଳ ଦେଖାଯାଉଛି। ଇଏ ଆଜ୍ଞା, ଆପଣ ମାନେ ତ ମୋ ଝିଅକୁ ଦେଖିଲେ, ଏଥର ଆପଣ ମାନଙ୍କ ମତ? ମୋର ପସନ୍ଦ ହେଇଛି ଆଜ୍ଞା, ଯାହାକୁ କହନ୍ତି ଗୋଟିଏ ଚାଉଳରେ ଗଢା। ଗୋଟିଏ ଚାଉଳରେ ଗଢା, ତାହେଲେ ତମେ ସେଟା ଭାଇପୂର୍ଣ୍ଣ ପୁତ୍ର? ବାହା କରିବା ଲୋକ ମୁଁ ଆଉ ବାହା ହବା ଲୋକ ତୁ। ସେ ଝିଅଟାକୁ ଦେଖିଲା ବେଳକୁ ମୁଁ ଛାନିଆ ହେଇଗଲିଣି, କ'ଣ ନା ବାହାଇ ପଡ଼, ଛାନି ହବା ଦରକାର ନାହିଁ, ଛାନି ହବା ଦରକାର ନାହିଁ, ଚୁପଚାପ ଆଜ୍ଞା। ସିଏ କଣ କିଛି କହୁଛନ୍ତି କି? କହୁଛି ଝିଅଟା ସୁପର ହେଇଛି। କି କଥା କହୁଛନ୍ତି ଆଜ୍ଞା, ମୋ ଝିଅ ଠିକ ମୋରି ଭଳିଆ ହେଇଛି। ଛାଡ଼ ମୁଁ କଣ କହୁଥିଲି କି, ଦବା ନବା ବିଷୟରେ ଟିକେ କଥାବାର୍ତ୍ତା ହେଇଗଲେ ଭଲ ହୁଅନ୍ତା। ଦବା ନବା ଯୌତୁକ? ଯୌତୁକ କଣ କହୁଛ,
ମୁଁ ତମଠୁ କାଣି କୌଡ଼ିଟିଏ ବି ଚାହେନି। କଣ କହିଲେ କଣ କହିଲେ ଆଜ୍ଞା, ଆପଣ ଯୌତୁକ ନେବେନି? ନା ନା, ବିଲକୁଲ ଚାହେନି ମୁଁ। ବୁଝିଲା ଆଚାର୍ଯ୍ୟ? ଆଜ୍ଞା। କାଲି ହାଟରୁ ଆସିଲା ବେଳେ ଗୋଟେ ଗୀତ ମୋ କାନରେ ବାଜିଲା, କଣ? ଯୌତୁକ ନବ ଚଢା କନ୍ୟା ପାଇବ ପେହା। ସେ ଗୀତଟା ଶୁଣିବା ପରଠୁ ମୁଁ ଠିକ କଲି ଯୌତୁକ ଜମା ନେବିନି। ବୁଝିଲେ ଗଙ୍ଗା ବାବୁ, ଆପଣ କଥା ଶୁଣି ମୁଁ ବହୁତ ଖୁସି ହେଲି। କିନ୍ତୁ ଗୋଟେ କଥା, ତମର ଝିଅର ଭଲ ପାଇଁ ମୋର ଗୋଟିଏ ଆଶା ତମକୁ ପୂରଣ କରିବାକୁ ପଡିବ। କି କଥା କହୁଛନ୍ତି ଆଜ୍ଞା? ଗୋଟାଏ କଣ, ଗୋଟାଏ ଦିଟା ତିନିଟା ଚାରିଟା ଯେତେ ପାର ସେତେ କହିଯାଆନ୍ତୁ ଆଜ୍ଞା। ଆପଣ ମୋ ଝିଅର ଭଲ ପାଇଁ କହୁଛନ୍ତି ଟି? କହିଯାଆନ୍ତୁ ଆଜ୍ଞା, ଆପଣ ଯାହା କହିବେ ମୁଁ ରକ୍ଷା କରିବି, କହିଯାଆନ୍ତୁ। ତମ ଝିଅର ସବୁ ଠିକ ହେଲେ ତା ଅଣ୍ଟା ପାଖଟା ମତେ କେମିତି ଖାଲି ଖାଲି ଜଣା ପଡୁଛି। ଅଣ୍ଟା? ତେଣୁ ତା ଅଣ୍ଟା ପାଇଁ ଗୋଟେ ଗୋଟେ ମୋଟା ସୁନା ବିଛା ଦବ। ତମର କଣ ହେଲା? ଏମିତି ପଡିଗଲ କାହିଁକି ସମୁଦି? ନା, ମତେ ଆଉ ସମୁଦି ବୋଲି ଡାକନ୍ତୁ ନାହିଁ ଆଜ୍ଞା। କାହିଁକି, କଣ ହେଲା? ଏ ବାହାଘର ଭାଙ୍ଗି ଗଲା। କାହିଁକି? କାହିଁକି ଆଜ୍ଞା, ସୁନାର ବିଛା ମାଗୁଛନ୍ତି, ସେ ପୁଣି ମୋ ଝିଅର ଅଣ୍ଟା ପାଇଁ। ଏ ପୁରା ପୁରି ଜମିଦାରଟା ନିଲାମ ହେଇଯିବା ଆଜ୍ଞା। କଥା କଣ କି, ଥରେ ଚାରି ଭରି ସୁନା ନେଇ ମୋ ଝିଅର ଆଙ୍ଗୁଠି ପାଇଁ ଯାଇଥିଲି। ମୁଦି ବନେଇବା ପାଇଁ ବଣିଆ କହିଲା ଏ ଚାରି ଭରି ସୁନା ଅଣ୍ଟିବ ନାହିଁ। ବୁଝିଲେ ଆଜ୍ଞା, ଯୋଉ ଝିଅର ଆଙ୍ଗୁଠିର ମୁଦି ପାଇଁ ଚାରି ଭରି ସୁନା ଅଣ୍ଟୁ ନାହିଁ, ତାର ଅଣ୍ଟାର ବିଛା ପାଇଁ 10 କିଲୋ ଓଜନର ସୁନା ଲାଗିବ ଆଜ୍ଞା। ମୁଁ ପାରିବି ନାହିଁ ଆଜ୍ଞା, ମୁଁ ଜମା ପାରିବି ନାହିଁ। ଆପଣ ଯାଆନ୍ତୁ, ଗଲେ ଯାଆନ୍ତୁ, ଯାଆନ୍ତୁ, ଆପଣ ଯାଆନ୍ତୁ, ଗଲେ ଗଲେ ଯାଆନ୍ତୁ।